ହୁଁ ଆଜିକାଲି ଝିଅମାନେ ଏମିତି କାହିଁ ହେଉଛନ୍ତି? ଡିଜିଟାଲ ପିଲା ଟୁକେ ଭଲ କିରି କହୁନୁ। ଡିଜିଟାଲ ଦୁନିଆ। ଡିଜିଟାଲ ପିନ୍ ନାଇଁ କି? ହୁଁ ଏ ଭଲ କି? ହଁ କାହିଁ ଭଲ ନୁହଁ? ସେମିତି ତ ଆଉ ଭଲ ନୁହଁ। କାହିଁକି ଭଲ ନୁହଁ? ନା ସେମିତି ତ ଅଧା ଭଲ। ଲଙ୍ଗଳା ପିନ୍ଧୁଛନ୍ତି, ହଁ। ଆଉ ହାତରେ ଚୁଡ଼ି ପିନ୍ଧୁନାହାନ୍ତି, ଆଉ ସାନ ବଡ଼ ମାନୁନାହାନ୍ତି। ହଁ ତାଙ୍କ ମା ମାନେ ସବୁ ଶିଖେଇଥିବେ ଜଣା ପଡୁଛି। ଶିଖେଇଛନ୍ତି କି? ମା ବାପା କାହିଁ ଶିଖେଇବେ? ମୋବାଇଲ ଟିଭି ଦେଖି ତ ଶିଖୁଛନ୍ତି। ଆଚ୍ଛା ମୋବାଇଲ ଟିଭି ଦେଖିକି ନାଇଁ କି? ଯଦି ମୋବାଇଲ ଟିଭି ଦେଖି ଶିଖୁଛନ୍ତି ଆଉ ଭଲ ଜିନିଷ ମୋବାଇଲରେ କ'ଣ ଆସୁଛି? ଭଲ ଜିନିଷ ନ ଶିଖିକିରି ଏସବୁ ଜିନିଷ ଶିଖୁଛନ୍ତି କାହିଁକି? ହଁ ପରା। ସେଇଥିପାଇଁ ଆଜିକାଲି ଝିଅମାନଙ୍କର ଆଉ ଇଜ୍ଜତ ମହତର ଦାମ ରହୁନି। ସେଥିପାଇଁ ତ ରେପ୍ କେସ୍ ବଢ଼ିଛି ଆଉ। ହଁ ରେପ୍ କେସ୍ ତ ବଢ଼ିଛି ତାଙ୍କ ଧ୍ୱଜା ଉଡ଼ି ଯାଉଛି। ସେଥିପାଇଁ ଆଜିକାଲି ଝିଅମାନଙ୍କୁ ବାହା ହେବାକୁ ଡର ଲାଗୁଛି। କାହିଁକିନା ଝିଅମାନଙ୍କର ଆଉ ସାଣ୍ଠଣା ବୁଦ୍ଧି ନାହିଁ। ଯେତିକ ଖରାପ ବୁଦ୍ଧି, ଯେତିକ ନଷ୍ଟ ବୁଦ୍ଧି, ଯେତିକ ମାନେ ପ୍ରକୃତି ଛଡ଼ା ବୁଦ୍ଧି ସବୁ କରୁଛନ୍ତି ହଁ ନା ନାହିଁ? ଆଉ ତମେ ସେମିତି ହବ କି? ନାଇଁ। ତମେ ସେମିତି ହେଲେ ମାରିକି ଚାପୁଡ଼ା ଗାଲ ଫଟେଇ ଦେବି। ଗୋଟେ ଚାପୁଡ଼ାରେ 32ଟା ଦାନ୍ତ ଭାଙ୍ଗିଯିବ ହଁ ନା ନାଇଁ ବେ? ସେମିତି ହବନି ବୁଝିଲୁ। ଲୋକମାନଙ୍କୁ ଶିଖେଇବୁ ଏମିତି ହୁଅନି। ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଆମେ ହେଲୁ ଓଡ଼ିଆ, ସବୁଠୁ ବଢ଼ିଆ। ଓଡ଼ିଆ ହେଲେ ରହିବା ନା ଆଉ। ଫରେନ୍ ଡାନ୍ସ ଯାହା ଜମା ଭଲ ନୁହଁ ବେ। ସେଥିପାଇଁ ସଂସ୍କାରରେ ରୁହ, ସଂସ୍କାରୀ ହୁଅ। ଲୋକମାନେ ତୁମକୁ ଭଲ ବୋଲି କୁହନ୍ତୁ। ଜାଣି ଶୁଣିକରି ତମେ କାହିଁକି ମନ୍ଦ ଆଡ଼କୁ